ନମସ୍କାର ଦର୍ଶକ ବନ୍ଧୁ, ସ୍ୱରାଜ ପଣ୍ଡା ଅଫିସିଆଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ନେଇଛୁ ମଦ ବେପାରୀମାନଙ୍କୁ ନେଇ। ତେବେ ବାରମ୍ବାର ମଦ ଉପରେ ଆମେମାନେ ବାରମ୍ବାର ଏ ସମ୍ପର୍କରେ ଆଲୋଚନା କରିଛେ। ତେବେ ମଦ ବେପାରୀମାନଙ୍କ ଦ୍ୱାରା କିଭଳି ଭାବରେ କେତେ ପରିବାର ଧ୍ୱଂସ ହେଉଛି, କେତେ ବାପାର ହାତ ତା ପୁଅ ମୁଣ୍ଡ ଉପରୁ ଉଠି ଯାଉଛି ଓ କେତେ ଘରେ କେତେ ବାପା ତାଙ୍କ ପୁଅକୁ ହରଉଛି, କେତେ ମା ତାଙ୍କ ପୁଅକୁ ହରଉଛି, କେତେ ସ୍ତ୍ରୀ ତାଙ୍କ ସ୍ୱାମୀମାନଙ୍କୁ ହରଉଛନ୍ତି। ତେବେ ସବୁ ମଦ ପିଇବା ଲାଗି, ଏ ମଦ୍ୟପାନ କରିବା ଲାଗି କେତେ ଯେ ଲୋକମାନଙ୍କ ଜୀବନ ମୃତ୍ୟୁ ମୁଖରେ ପଡ଼ୁଛି ଓ ତାଙ୍କ ପରିବାର ନାରଖାର ହେଉଛନ୍ତି, ଯାହା ବିଭିନ୍ନ ସମୟରେ ଆମେମାନେ ଦେଖିଛେ। ତେବେ ଦର୍ଶକ ବନ୍ଧୁ, ଏଠି ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଏ ମଦ ବେପାରୀମାନେ ନିଜ ପରିବାରକୁ ଭଲରେ ରଖିବା ପାଇଁ, ନିଜେ ଅର୍ଥ ରୋଜଗାର କରିବା ପାଇଁ, ନିଜେ ଅଏସ ଆରାମରେ ଚଳିବା ପାଇଁ ଯେକୌଣସି ପ୍ରକାରରେ ହେଉ ପଛେ ଏ ପ୍ରଶାସନକୁ, ଏ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହି, ପ୍ରଶାସନକୁ ନିଜ ଆୟତ୍ତ ଉପରେ ରଖି ସେମାନେ ମଦ କାରବାର ଜୋରସୋର ଚଲେଇଛନ୍ତି। କିନ୍ତୁ ଏହାର ଯେଉଁ ଇଫେକ୍ଟ ରହିଛି, ଏହାର ଯେଉଁ ଡାର୍କ ଇଫେକ୍ଟ ବା ବ୍ୟାଡ୍ ଇଫେକ୍ଟ ରହିଛି, ତା କିଭଳି ଭାବରେ ଅନ୍ୟ ଜନସାଧାରଣମାନଙ୍କ ଉପରେ ପଡ଼ୁଛି, ତାହା ଏ ମଦ ବେପାରୀମାନେ ଜାଣିବା ପାଇଁ କସ୍ମିନ କାଳ ରାଜି ନୁହେଁ। ଗୋଟିଏ ପଟେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଲିକ୍ୟୋର ସ୍କିମ୍ ରହିଛି ବା ଏ ଲିକ୍ୟୋର ପାଇଁ ସ୍ୱତନ୍ତ୍ର ଆଇନ ରହିଛି। ସେ ଆଇନରେ ବିଦେଶୀ ମଦ ବିକ୍ରି କରିବା ପାଇଁ ଦିଆଯାଉଛି, କିନ୍ତୁ ଦେଶୀ ମଦ କାରଖାନାମାନ ବର୍ତ୍ତମାନ ଏଭଳି ମାତ୍ରାରେ ରାଜ୍ୟରେ ତାଣ୍ଡବ ରଚୁଛନ୍ତି, ତା ମଧ୍ୟରୁ ଆଠଗଡ଼ ତିଗିରିଆ ଅଞ୍ଚଳ ଅନ୍ୟତମ। ଏହାର କହିବାର ପଛର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଠଗଡ଼ ତିଗିରିଆ ଅଞ୍ଚଳରେ ଯେଉଁଭଳି ଭାବରେ ମଦ୍ୟ ବେପାରୀମାନେ ନିଜ ଘରେ ଅଏସରେ ଚଳିବା ପାଇଁ, ନିଜେ ସୁଖ ସୌକିନ କରିବା ପାଇଁ, ନିଜେ କୋଟି କୋଟି ଟଙ୍କା ଅର୍ଥ ସଞ୍ଚିବା ପାଇଁ ଏହାକୁ ଏକ କୂଳ ବ୍ୟବସାୟ ରୂପରେ ନିଜେ ବ୍ୟବହାର କରୁଛନ୍ତି, ଠିକ୍ ସେଇଭଳି କହିବାକୁ ଗଲେ ଆଠଗଡ଼ ତିଗିରିଆ ଅଞ୍ଚଳର ଆଠଗଡ଼ର କୋରଙ୍ଗା କୁହନ୍ତୁ, ପଣସପାଟଣା କୁହନ୍ତୁ, ତିଗିରିଆ ଅଞ୍ଚଳର ଭିରୁଡ଼ା କଥା କୁହନ୍ତୁ, ଏସବୁ ଗାଁ ଗୁଡ଼ିକ, ଏସବୁ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ମଦ ବେପାରର ଶେଷ ସୀମାରେ ପହଞ୍ଚିଛନ୍ତି ଓ ଏମାନେ ମଦ ବେପାରର ଏଭଳି ପରିସ୍ଥିତି ତିଆରି କରିଛନ୍ତି ନିଜ ଅଞ୍ଚଳରେ, ଯେଉଁଥିରେ କି ପ୍ରତ୍ୟେକ ଦିନ କେହି ନା କେହି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ବାରମ୍ବାର ଯାଉଛନ୍ତି, ଚଢ଼ଉ କରୁଛନ୍ତି, ସେମାନଙ୍କ ମଦ ଭାଟିକୁ ଭାଙ୍ଗୁଛନ୍ତି, ମଦ ବେପାରୀଙ୍କୁ ଧରି ଆଣୁଛନ୍ତି, ପୁଣି ଏ ମଦ ବେପାରୀମାନେ କୂଳ ବ୍ୟବସାୟ ଜାରି ରଖିଛନ୍ତି। ତେବେ ଆମେ ଅନୁରୋଧ କରିବୁ ଏଠାରେ ପ୍ରଶାସନକୁ, କଟକ ଜିଲ୍ଲାର ଗ୍ରାମାଞ୍ଚଳ ଏସ୍ ପି ଶ୍ରୀମତୀ ଲୋଗନାୟୀ ଦିବ୍ୟା ହୁଅନ୍ତୁ ବା ଆଠଗଡ଼ ଏସ୍ ଡି ପି ଓ ମହୋଦୟ ହୁଅନ୍ତୁ ବା ଅବକାରୀ ବିଭାଗର କଟକ ଜିଲ୍ଲାର ଅଧିକାରୀ ହୁଅନ୍ତୁ ବା ଆଠଗଡ଼ର ଅଧିକାରୀମାନେ ହୁଅନ୍ତୁ, ସେମାନେ ଏଇ ଯେଉଁ ଭିରୁଡ଼ା ରହିଛି, ଏ ପଣସପାଟଣା ରହିଛି, ଏ ଖଣ୍ଡୁଆଳି ରହିଛି ବା କୋରଙ୍ଗା ରହିଛି, ଏଭଳି ଅନେକ ସ୍ଥାନମାନ ଅଛି ଯେଉଁଠାରେ କି ପୋଲିସ ଜାଣି ମଧ୍ୟ ସେଠାକୁ ଯାଉନି। ଏଠାରେ ଯେଉଁ ମଦ୍ୟ ବେପାରୀମାନେ ଅଛନ୍ତି, ସେମାନେ ମଦ ବିକି ନିଜେ ତ ଲାଲେଲା ହେଉଛନ୍ତି, ନିଜେ ତ କୋଟିପତି ହେଉଛନ୍ତି, ନିଜେ ତ ଧନୀ ହେଉଛନ୍ତି, କିନ୍ତୁ ନିରୀହ ଲୋକଙ୍କ ଜୀବନମାନ ଏଠାରେ ଦେଖିବାକୁ ମିଳିଛି ଯେ ଏ ନିରୀହ ଲୋକମାନଙ୍କ ଜୀବନ ଯାଉଛି ଓ ତାଙ୍କ ପରିବାର ଧ୍ୱଂସ ବିଧ୍ୱସ୍ତ ବା ପରିବାର ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ତେବେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି କିଏ ମଦ ପିଇ ଯାଇ ତା ସ୍ୱାମୀ କି ବା ତା ସ୍ୱାମୀ ଘରେ ଯାଇ ଉତ୍ପାତ ହେଉଛି, କେଉଁଠି କିଏ ମଦ୍ୟପାନ କରି ସଡ଼କ ଦୁର୍ଘଟଣାରେ କାହା ଜୀବନ ଗଲାଣି, ଏଭଳି ଅନେକ ସବୁ ଘଟଣା ଘଟୁଛି। ତେବେ ଭିରୁଡ଼ାରେ ଯେଉଁ ମଦ ବେପାରୀମାନେ ଅଛନ୍ତି ବା କୋରଙ୍ଗା ବା ଯେଉଁ ସବୁ ସ୍ଥାନମାନଙ୍କର ଆଠଗଡ଼ ଦିଗରେ ଅଛି, ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିବି, ନିବେଦନ କରିବି ଯେ ତମେମାନେ ତମ ବ୍ୟକ୍ତିଗତ ଅୟସ ଆରାମ ପାଇଁ, ତମେମାନେ ତମ ପରିବାରକୁ ଭଲରେ ଚଳେଇବା ପାଇଁ ଆଉ 50ଟି ପରିବାରକୁ ମାର ନାହିଁ। କାରଣ ତମମାନଙ୍କର ନିଜର ଅର୍ଥ ଉପାର୍ଜନର ଲୋଭ ପାଇଁ ଅନେକ ସବୁ ପରିବାରମାନ ଧ୍ୱଂସ ହୋଇଯାଉଛି, ଅନେକ ସବୁ ପରିବାର ଆଜି ଅସ୍ତବ୍ୟସ୍ତ କେବଳ ତମରିମାନଙ୍କ ପାଇଁ, ତମ ମଦ ବେପାର ପାଇଁ। ତମ ଛୁଆମାନେ ବାହାରେ ରହି ପାଠ ପଢ଼ିବେ, ତମ ଛୁଆମାନେ ଭଲରେ ରହିବେ, ସୁସ୍ଥ ରହିବେ, ତମ ଘରେ ସମସ୍ତେ ସୁସ୍ଥ ରହିବେ, ତମ ଘରେ ସମସ୍ତେ ଟଙ୍କା ଦେଖିବେ, ଆଉ ଅନ୍ୟ ଜଣଙ୍କର ଜୀବନ ଯିବ। ତେବେ ଏହା ଉପରେ ରୋକ ଲଗାନ୍ତୁ, ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏ ମଦ ବେପାରୀମାନଙ୍କ ଉପରେ ଚଢ଼ଉ କରାଯାଉ। ଏ ମଦ ବେପାରୀମାନଙ୍କୁ କିଭଳି ସତ୍ ଶିକ୍ଷା ଦିଆଯାଇପାରିବ, ମଦ ବେପାରକୁ ଭିରୁଡ଼ା ଗାଁରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରିବ। ଭିରୁଡ଼ା ଗାଁ, କୋରଙ୍ଗା ଗାଁ, ଏସବୁ ବର୍ତ୍ତମାନ ମଦ ବେପାରୀର ଏକ କୁଟୀର ଶିଳ୍ପ ହୋଇଛି। କୁଟୀର ଶିଳ୍ପକୁ ଭଙ୍ଗାଯାଉ ଓ ଏ ମଦ ବେପାରୀମାନଙ୍କ ଉପରେ ବେଶୀ ବଡ଼ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ମଧ୍ୟ ଏମାନେ କିଭଳି ବୁଦ୍ଧି ଶିଖିବେ, ପରର ଜୀବନର ମୂଲ୍ୟ ବୁଝିବେ, ସେଥିନେଇ ସେମାନଙ୍କୁ ଯେତିକି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ପ୍ରଶାସନ ଗ୍ରହଣ କରୁ। ବିଶେଷ କରି ପୋଲିସ ଏଥିପ୍ରତି ଦୃଷ୍ଟି ଦେଉ, ନା କି ପୋଲିସ ସେମାନଙ୍କ ସହିତ ପ୍ୟାଚଅପ୍ରେ ରହି ଧନ ଉପାର୍ଜନ କରୁ। ନମସ୍କାର।